नेपाल रे दुर्नीति विरोधी एवं सरकार सोशल मीडिया बैन विरोध में चली जेनजी प्रतिवाद दुर्भाग्यवशतः रक्ताक्त और भयंकर रूप नहीं। ଏହି ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା 19 କୁ ବୃଦ୍ଧି ପାଇଛି, ଯେତେବେଳେ 340 ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି, ଯେଉଁଥିରେ ପ୍ରଦର୍ଶନକାରୀ, ସୁରକ୍ଷାକର୍ମୀ ଏବଂ ସାମ୍ବାଦିକମାନେ ମଧ୍ୟ ରହିଛନ୍ତି। କାଠମାଣ୍ଡୁର ବାନେଶ୍ୱରରେ ପ୍ରତିବାଦ ହିଂସ୍ର ହେବା ପରେ ପୋଲିସ ଗୁଳି ଚଳାଇଥିଲା। ରିପୋର୍ଟ ଅନୁଯାୟୀ 16 ଜଣଙ୍କ ମୃତ୍ୟୁ କାଠମାଣ୍ଡୁ ଭ୍ୟାଲିରେ ଓ 2 ଜଣଙ୍କ ମୃତ୍ୟୁ ଇଟାହାରୀରେ ଘଟିଥିବାର ଜଣାପଡ଼ିଛି। ସେଠାରେ ଥିବା ଅଧିକାରୀମାନେ କହିଛନ୍ତି ମୃତ ଓ ଆହତମାନଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଗରୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଥିଲେ ଆହତ ଓ ପ୍ରଦର୍ଶନକାରୀମାନଙ୍କୁ ବିନା ପଇସାରେ ଚିକିତ୍ସା ପ୍ରଦାନ କରିବା ପାଇଁ। ସେତିକି ବେଳେ ଦେଶର ବହୁ ଅଂଶରେ ଅସନ୍ତୋଷ କଣ୍ଟ୍ରୋଲ କରିବା ପାଇଁ କର୍ଫ୍ୟୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏହି ବିବାଦ ପ୍ରତିବାଦ କାଠମାଣ୍ଡୁକୁ ଅତିକ୍ରମ କରି ବିରାଟନଗର, ଚିତ୍ତୋନ, ଝାପା ଏବଂ ରୂପନ୍ଦେହୀରେ ମଧ୍ୟ ଚାଲିଛି, ଯେଉଁଠି ଅନେକ ସ୍ଥାନରେ ପ୍ରଦର୍ଶନ ମହାମୟୀ ଘଟଣାରେ ପରିଣତ ହୋଇଛି। ଏହି ବିସ୍ତୃତ ଆନ୍ଦୋଳନ 4 ସେପ୍ଟେମ୍ବରରୁ ସରକାରଙ୍କ ଦ୍ୱାରା ଅଚାନକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ୟୁଟ୍ୟୁବ ଭଳି 26ଟି ବଡ଼ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବେନ୍ କରିଥିବା ପରେ ଆରମ୍ଭ ହୋଇଥିଲା। ଏହି ପରିସ୍ଥିତି ଦୃଷ୍ଟିରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଆଜି ସନ୍ଧ୍ୟାରେ କାଠମାଣ୍ଡୁ ସ୍ଥିତ ନିଜ ନିବାସରେ ମନ୍ତ୍ରିମଣ୍ଡଳ ଓ ଜାତୀୟ ସୁରକ୍ଷା ପରିଷଦର ଆପତକାଳୀନ ସଭା ଡକାଇଥିଲେ।